ତମେ ଏମିତି କଣ କହୁଛ? କାହିଁକି କହୁଛି କଣ କହୁଛି କିଛି ବୁଝିପାରୁନ ମାନେ ଆଜି ପର୍ଯ୍ୟନ୍ତ ତମେ ତମ ସ୍ତ୍ରୀକୁ ଲୁଚେଇଲା ବୁଝିଲ କାହିଁକି? ଆରେ ସ୍ତ୍ରୀ କିଏ କାହା ସ୍ତ୍ରୀ କାହା କଥା କହୁଛ? ଇରେ ବାଜା ବାଜି ବାଣ ଫୁଟି ଦାଣ୍ଡ ଦୁଲୁ କିରାଣି ନ ଜାଣିବାର ଅଭିନୟ କରୁଛ। ଇଏ ସ୍ତ୍ରୀଟା ଅନ୍ଧୁଣି ତ ସେଥିପାଇଁ କହିବାକୁ ଟିକେ ଖରାପ ଲାଗୁଛି ଆଉ। ନାଇଁ ନାଇଁ ମୁଁ କାହାର ସ୍ତ୍ରୀ ନୁହଁ ମତେ କେହି ଭୁଲ ବୁଝନ୍ତୁନି। ଆମ ପବିତ୍ର ସମ୍ପର୍କକୁ କେହି କଦସ୍ୟ କଦାକାର କରିଦିଅନ୍ତୁନି। ତୁ ରହ ମୀରା। ଆମ ସମ୍ପର୍କ ବିଷୟରେ କେହି କିଛି ନ ଜାଣି ଆମ ସମ୍ପର୍କକୁ କଦର୍ଯ୍ୟ କଦାକାରର ରୂପ ଦେଉଛନ୍ତି। ସତ କଥାଟା ମୁଁ କହୁଛି ଶୁଣ। ଏ ଝିଅକୁ ମୁଁ ନଦୀ ପଠାରୁ ଉଚ୍ଚତ ଅବସ୍ଥାରେ ଉଦ୍ଧାର କରିଥିଲି। ଆଉ ମୁଁ ଆକୁ ମେଡିକାଲ ନେଇଗଲା ପରେ ତା ଚେତା ଫେରିଲା ସତ, ହେଲେ ଏ ଆଉ ଏ ଦୁନିଆକୁ ଦେଖି ପାରିଲାନି, ଅନ୍ଧୁଣି ହେଇଗଲା। ମୁଁ ଆକୁ ଯେତେ ପଚାରିଲି ତୋ ନାଁ କ'ଣ, ତୋ ଘର କୋଉଠି, ସେ ମୋତେ କିଛି ନ କହି କେବଳ କାନ୍ଦିବାକୁ ଲାଗିଲା। ମୁଁ ଭାବିଥିଲି ପୋଲିସ ଷ୍ଟେସନ ଯିବି, ମିଡ଼ିଆ ବାଲାଙ୍କୁ ଡାକିବି, କିନ୍ତୁ ୟାର ଏକା ଜିଦ୍, ସେମାନଙ୍କୁ କହିଲେ ଇଏ ଆତ୍ମହତ୍ୟା କରିଦେବ। ତେଣୁ ମୁଁ ଭାବିଲି ଆତ୍ମହତ୍ୟା କାହିଁକି କରିବ, ମୋ ସହିତ ମୁଁ ଆମ ଘରକୁ ନେଇ ଆସିଲି। ଆଉ ଖାଲି ଖାଲି ନେଇ ଆସିନି, ଏଇ ଦେଖ ତା ଶାଢ଼ୀର ପଣତ ଚିରି ସେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛି। ଏଇ ରାକ୍ଷୀ କହିବ ଆମ ଦି ଜଣଙ୍କ ସମ୍ପର୍କ କ'ଣ, ଆଉ ଏଇ ରାକ୍ଷୀ କହିବ ଆମ ଦି ଜଣଙ୍କ ସମ୍ପର୍କ କେତେ ପବିତ୍ର ବୋଲି। ଇଏ ସବୁ ଧରମ ଭଉଣୀ ମାନେ ଏଇଆ କରନ୍ତି। ଇଏ ଉପରେ ଉପରେ ଭଉଣୀ, ଭିତରେ ଅସଲ ଘରଣୀ। ତମେ ଜୀବନ ନାହିଁ। ତୁ କଣ ମତେ ଧମକ ଦଉଛୁ? ତୁ କଣ ମତେ ଧମକ ଦଉଛୁ? ତୁ ଭୁଲି ଯାଉଛୁ ମୁଁ ତ ମଧ୍ୟାହ୍ନର ବଡ ଶଳା। କଣଟା ଭାସିଗଲା ସେଇଠୁ? ନାଇଁ ନାଇଁ କଣଟା ଭାସିଗଲା? ତା ମଧ୍ୟାହ୍ନର ବଡ ଶଳାଟା କୋଉ ଗଭର୍ଣ୍ଣର ନୁହେଁ ଯେ ତାକୁ ଘରୁ ତଳି ଦେଲେ ସମ୍ମାନ ଚାଲିଯିବ। ଜଗନ ବନ୍ଧୁ ହିସାବରେ ଆଇଛ, ବନ୍ଧୁ ହିସାବରେ ରୁହ, ନହେଲେ ସବୁଦିନ ପାଇଁ ଏ ଘରର ଗେଟ୍ ବନ୍ଦ ହେଇଯିବ। କିଏ ତମ ଘରେ ପଡି ରହିବାକୁ କାନ୍ଦୁଛି? ମୁଁ କଣ ବୁଲା କୁକୁର ହେଇଛି ତମେ ଖାଇକି ପତ୍ର ଫୋପାଡ଼ି ଦବ? ମୁଁ ଖାଲି ଦରକାର ନାହିଁ, ମୁଁ ବି ଘର ଛାଡି ଚାଲି ଯାଉ। ଯାଅ ଭାଇ କାହିଁକି ଡାକୁଛୁ ଭାଇ ବୋଲି? ତୋ ଭାଗ୍ୟକୁ ଆଗରେ ତୁ ଏଇଠି ପଡି ରହିଯାଲ ଭଉଣୀ। ଆଜି ଯୋଉ ଅପମାନ ପାଇଁ ମୁଁ ଏଠୁ ଫେରି ଯାଉଛି, ଏ ଜନ୍ମ ସାତ ଜନ୍ମରେ ବି ମୋ ପାଦ କେବେ ତୋ ଘରେ ପଡିବନି ଲୋ ଭଉଣୀ। ଧରି ନବୁ ଏ ଜୀବନରେ ତୋ ସହିତ ଏଇଟା ମୋର ଶେଷ ଦେଖା, ଶେଷ ଦେଖା। ସାମାନ୍ୟ କଥାରେ ରାଗିଯିବାଟା ମଣିଷ ପଢିବା କଥାରେ ଅଛି, ମାନେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରି। ଭଉଣୀ ଦେଇ 7 ଜନ୍ମକୁ ବନ୍ଧୁ ବାନ୍ଧିଥାଏ, ହଁ ମୁଁ 14 ଜନ୍ମକୁ ବନ୍ଧୁ ବାନ୍ଧିଛୁ ନା। ଏ ଘରର ମଙ୍ଗଳ ପାଇଁ ଆଉ କିଛି ଦିନ ଏ ଘରେ ପଡ଼ି ରହିବା ଉଚିତ ମନେ କରୁଛି।